ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସାମାନ୍ୟ ଶିଷ୍ଟାଚାର କ'ଣ ଭଲ ଭାବରେ ଜାଣିବା। ଆମେ ପ୍ରଥମେ ଜାଣିବା ଶିଷ୍ଟାଚାର କ'ଣ। ଆମର ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥି, ଗୁରୁଜନ ସମସ୍ତଙ୍କ ପ୍ରତି ଆମର ବ୍ୟବହାର ଯେମିତି ହେବା ଉଚିତ, ତାହାକୁ ପାଳନ କରିବାକୁ ଶିଷ୍ଟାଚାର କୁହାଯାଏ। ଆଜି ଆମେ ଜାଣିବା କ'ଣ ସବୁ ସାମାନ୍ୟ ଶିଷ୍ଟାଚାର ରହିଛି ଆଉ ସେଗୁଡ଼ିକ ପାଳନ କରିବା। 1 ନମ୍ବର, ସମସ୍ତଙ୍କ ସାମ୍ନାରେ ଅକାରଣେ ବାରମ୍ବାର ହସିବା, ଘୃଣା, ଅଶ୍ଳୀଳତାପୂର୍ଣ୍ଣ ଅଙ୍ଗଭଙ୍ଗୀ କରିବା ଉଚିତ ନୁହେଁ। ଆମେ ଦରକାର ନଥିଲେ କାହାରି ସାମ୍ନାରେ ବାରମ୍ବାର ହସିବା ଉଚିତ ନୁହେଁ, କାହାରିକୁ ଘୃଣା କରିବା ଉଚିତ ନୁହେଁ, ଅଶ୍ଳୀଳତା ବା ଖରାପ ଅଙ୍ଗଭଙ୍ଗୀ ମାଧ୍ୟମରେ କଥାବାର୍ତ୍ତା କରିବା ଉଚିତ ନୁହେଁ। 2 ନମ୍ବର, ଏଠି ସେଠି ଛେପ ପକାଇବା, କାଗଜ ଟୁକୁଡ଼ା ଏଣେ ତେଣେ ପକାଇବା, ନିଜର ବସ୍ତ୍ର ତଥା ଘରକୁ ଠିକ୍ ଭାବରେ ନ ସଜାଡ଼ିବା, ଏଗୁଡ଼ିକ ସାମାନ୍ୟ ଶିଷ୍ଟାଚାରର ବିପରୀତ ଅଟେ। ଆମେ ଏଠି ସେଠି ଛେପ ପକାଇବା ଉଚିତ ନୁହେଁ, କାଗଜ ଟୁକୁଡ଼ା ଏଣେ ତେଣେ ପକାଇବା ଉଚିତ ନୁହେଁ, ନିଜର ବସ୍ତ୍ର ଘରକୁ ଭଲ ଭାବରେ ସଜାଇବା ଉଚିତ। 3 ନମ୍ବର, କାଶ ବା ଛିଙ୍କ ସମୟରେ ମୁହଁରେ ଲୁଗା ବା ହାତ ଦେଇ କାଶିବା ଉଚିତ। ଆମକୁ କାଶ ବା ଛିଙ୍କ ସମୟରେ ଆମେ ଆମ ମୁହଁରେ ରୁମାଲ ଦେବା, ଲୁଗା ଦେବା କିମ୍ବା ହାତ ଦେଇ କାଶିବା ଉଚିତ। ଏହା ନକରି ଅନ୍ୟମାନଙ୍କ ପାଖରେ କଥାବାର୍ତ୍ତା କରିବା ଅସଭ୍ୟତା ବା ଶିଷ୍ଟାଚାରର ବିପରୀତକୁ ବୁଝାଏ। 4 ନମ୍ବର, କାହାରି ଗୃହରେ ବସି କଥାବାର୍ତ୍ତା କଲାବେଳେ ଯଦି ଘରେ ପରଦା ଝୁଲୁଥାଏ, ତେବେ ସେହି ଦିଗକୁ ଦୃଷ୍ଟିପାତ କରିବା ନାହିଁ। କାରଣ ଗୃହରେ ସ୍ତ୍ରୀ କନ୍ୟାମାନଙ୍କ ସ୍ୱଚ୍ଛନ୍ଦରେ ଚଳପ୍ରଚଳରେ କୌଣସି ଅସୁବିଧା ନ ପଡ଼ିବା ଉଦ୍ଦେଶ୍ୟରେ ବାହାର ଦ୍ୱାରରେ ପରଦା ଟଙ୍ଗା ହୋଇଥାଏ। ଆମେ ଯଦି କାହା ଘରକୁ ଯାଇଥିବା, ତାଙ୍କ ଘର ଦ୍ୱାର ମୁହଁରେ ଯେଉଁ ପରଦା ବା ସ୍କ୍ରିନ୍ ଟଙ୍ଗା ହୋଇଥିବ ବା ଝୁଲୁଥିବ, ଆମେ ସେ ଦିଗକୁ ବାରମ୍ବାର ଚାହିଁବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଥିବା ସ୍ତ୍ରୀ ଝିଅମାନଙ୍କର ଚଳପ୍ରଚଳରେ ବାଧା ସୃଷ୍ଟି ହୋଇଥାଏ। ଏହା ଶିଷ୍ଟାଚାରର ଲକ୍ଷଣ ନୁହେଁ। 5 ନମ୍ବର, ନ ଭାବି ନ ଚିନ୍ତି କରି କୌଣସି କଥା କହିବା ଉଚିତ ନୁହେଁ। ଏହିପରି କଥା କୁହନ୍ତୁ ନାହିଁ ଯାହାଦ୍ୱାରା ସେ କଥାଟି ଆପଣଙ୍କର ବ୍ୟର୍ଥ ହେବ। ଆମେ ଯେଉଁ କଥାର କିଛି ମୂଲ୍ୟ ନଥିବ, ସେପରି କଥା କହିବା ଉଚିତ ନୁହେଁ। ଦରକାର ନଥିଲେ ଆମେ କୌଣସି କଥା କହିବା ଉଚିତ ନୁହେଁ। ଅନାବଶ୍ୟକ ଗପସପ କରିବା ଉଚିତ ନୁହେଁ। ମିଥ୍ୟା କଥାବାର୍ତ୍ତା କରିବା ଉଚିତ ନୁହେଁ। ଅନ୍ୟ ଲୋକର ବିଷୟରେ ଆଲୋଚନା ଆଦି କରିବା ପାପ ସ୍ୱରୂପ ଅଟେ। ଆମେ ଅନାବଶ୍ୟକ କଥାବାର୍ତ୍ତା, ଗପସପ ଇତ୍ୟାଦି କରିବା ଉଚିତ ନୁହେଁ। ଜଣେ ଲୋକର ଅନୁପସ୍ଥିତିରେ ତା ବିଷୟରେ ଆଲୋଚନା କରିବା ପାପ ସମାନ ଅଟେ। ଏହାଦ୍ୱାରା ନିଜର ଓଜନ ବା ଗାମ୍ଭୀର୍ଯ୍ୟ ନଷ୍ଟ ହୋଇଥାଏ। ଏହାଦ୍ୱାରା ଅନ୍ୟ ବିଷୟରେ ଆଲୋଚନା କରାହେଉଥିବା ଲୋକର ସମ୍ମାନ ଯେତିକ ଯାଏ ନାହିଁ, ଆମର ନିଜର ସମ୍ମାନ ସେତେ ନଷ୍ଟ ହୋଇଥାଏ। ଏଣୁ ନିଜର ଆବଶ୍ୟକତାରୁ ବରଂ କମ୍ କଥାବାର୍ତ୍ତା ବା ଆଲୋଚନା କରିବା ଉଚିତ। ଆମେ ଦରକାର ନଥିଲେ କିମ୍ବା ଅତ୍ୟନ୍ତ ଦରକାର ଥିଲେ ହିଁ ଆମେ ଆଲୋଚନା କରିବା ଉଚିତ। 6 ନମ୍ବର, ଚାଲୁଥିବା ସମୟରେ ରାସ୍ତା ଉପରେ ପଡ଼ିଥିବା କଣ୍ଟା, ପଥର ଆଦି ଯାହାକି ଅନ୍ୟ ଲୋକଙ୍କୁ ଅସୁବିଧାରେ ପକାଇବ, ତାକୁ ସେଠାରୁ ହଟାଇ ଦେବା ଆବଶ୍ୟକ। ଆମେ ରାସ୍ତାରେ ଚାଲିବା ସମୟରେ ଅନେକ ଗୋଡ଼ି ପଥର ପଡ଼ିଥାଏ, ଆମେ ସେଗୁଡ଼ିକୁ ରାସ୍ତାରୁ ହଟାଇ ଦେବା ଉଚିତ, ଯାହାକୁ ଅନ୍ୟ ଲୋକ ଚାଲିବାରେ ଅସୁବିଧା ସୃଷ୍ଟି କରିବ ନାହିଁ। ରୋଗୀ, ଅନ୍ତଃସତ୍ତ୍ୱା ନାରୀ, ଛୋଟ ପିଲା ତଥା ବୃଦ୍ଧ ବ୍ୟକ୍ତିଙ୍କୁ ସାହାଯ୍ୟର ହାତ ବଢ଼ାଇବା ଉଚିତ। ଆମେ ରାସ୍ତାରେ ଗଲାବେଳେ କିମ୍ବା କୌଣସି ସ୍ଥାନରେ ରୋଗୀ ଲୋକ, ଅନ୍ତଃସତ୍ତ୍ୱା ନାରୀ ଅର୍ଥାତ୍ ଗର୍ଭବତୀ ନାରୀ, ଛୋଟ ପିଲାଙ୍କୁ କିମ୍ବା ବୃଦ୍ଧ ଲୋକଙ୍କୁ ଦେଖିଲେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ଉଚିତ। ଗୁରୁଜନଙ୍କ ଆଗରେ ଉଠି ପଡ଼ି ଚାଲିବା ଉଚିତ ନୁହେଁ। ଆମେ ଆମ ଗୁରୁଜନଙ୍କ ସାମ୍ନାରେ ଚାଲିବା ବେଳେ ନଇଁ କରି ହାତ ଗୋଟିଏ ତଳକୁ କରି ଚାଲିବା ଉଚିତ। 7 ନମ୍ବର, ଚୋରି, ବ୍ୟଭିଚାର, ଜୁଆ, ମିଥ୍ୟା, ପ୍ରପଞ୍ଚ, କପଟ ଇତ୍ୟାଦି ଦ୍ୱାରା ନିଜ କାର୍ଯ୍ୟରେ ତଥା ଦେଶର ସଭ୍ୟତା କଳଙ୍କିତ ହୋଇଥାଏ। ଏଣୁ ଏହି ଦୁଷ୍କର୍ମମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ଆମେ ଯଦି ଚୋରି କରିବା, ବ୍ୟଭିଚାର, ଅନ୍ୟ ସହିତ ଖରାପ ବ୍ୟବହାର କରିବା, ଜୁଆ ଖେଳିବା, ମିଛ କଥା କହିବା, ତାହେଲେ ଏହାଦ୍ୱାରା ଆମ ନିଜର ସମ୍ମାନ ଯିବା ସହିତ ଆମ ନିଜର ଘର, ପରିବାର, ଦେଶର ସମାଜ ସମ୍ମାନ ନଷ୍ଟ ହୋଇଥାଏ। ଆମ ଦେଶର ସଭ୍ୟତା କଳଙ୍କିତ ହୋଇଥାଏ। ଏଣୁ ଏସବୁ ଖରାପ କାମରୁ ଆମେ ନିବୃତ୍ତ ରହିବା ଉଚିତ, ଦୂରେଇ ରହିବା ଉଚିତ। 8 ନମ୍ବର, ରାଣ ନିୟମ ପକାଇବା ଏକ ଖରାପ ଅଭ୍ୟାସ ଅଟେ। ତୁମ ରାଣ, ବିଦ୍ୟା ଛୁଇଁ, ଈଶ୍ୱରଙ୍କ ରାଣ, ମା ରାଣ ଇତ୍ୟାଦି ରାଣ ନେବାର ଅଭ୍ୟାସ ଅତ୍ୟନ୍ତ ଖରାପ ଅଟେ। ଏସବୁ ଅଭ୍ୟାସଠାରୁ ଦୂରେଇ ରହିବା ଉଚିତ। କଥାବାର୍ତ୍ତା କଲାବେଳେ ବାରମ୍ବାର ସତ କହୁଛି, ବିଶ୍ୱାସ କର ଇତ୍ୟାଦି ବାକ୍ୟର ପ୍ରୟୋଗ କରିବା ଉଚିତ ନୁହେଁ। ଏସବୁ ବାକ୍ୟର ପ୍ରୟୋଗ କରିବା ଉଚିତ ନୁହେଁ, ଏହା ଶିଷ୍ଟାଚାରର ବିପରୀତ ଅଟେ। 9 ନମ୍ବର, କେବେ ହେଁ ମୁଖରୁ ଅଶ୍ଳୀଳ ଶବ୍ଦ ବାହାର କରନ୍ତୁ ନାହିଁ। ଅଶ୍ଳୀଳ ଭାଷା, ଅସଭ୍ୟ ଶବ୍ଦର ପ୍ରଭାବ ଅତ୍ୟନ୍ତ ଭୟାନକ ହୋଇଥାଏ। ଏହା ସମାଜରେ ଏକ ବିକୃତ ମାନସିକତା ସୃଷ୍ଟି କରେ ଓ ଆଧ୍ୟାତ୍ମିକ ପବିତ୍ରତା ନଷ୍ଟ କରେ। ଆମେ କେବେ ବି ଆମ ନିଜ ମୁଖରୁ ଅଶ୍ଳୀଳ ବା ଖରାପ ଶବ୍ଦ ବାହାର କରିବା ଉଚିତ ନୁହେଁ। ଏହାଦ୍ୱାରା ଆମ ନିଜର ମୁହଁ ଅପବିତ୍ର ହୋଇଥାଏ ଆଉ ନିଜର ସମ୍ମାନ ମଧ୍ୟ ନଷ୍ଟ ହୋଇଥାଏ। ଅଶ୍ଳୀଳ ଭାଷା, ଅସଭ୍ୟ କଥାର ପ୍ରଭାବ ଅତ୍ୟନ୍ତ ଖରାପ ହୋଇଥାଏ। ଏହା ଆମ ଚାରିପାଖରେ ଏକ ଖରାପ ନକାରାତ୍ମକ ପରିବେଶ ସୃଷ୍ଟି କରିଥାଏ ଆଉ ସମାଜରେ ଖରାପ ପ୍ରଭାବ ପକାଇଥାଏ। 10 ନମ୍ବର, ଦେବ ବିଗ୍ରହ, ଗୋମାତା, ପୂଜ୍ୟ ଲୋକଙ୍କ ଠାରୁ ସର୍ବଦା ନିର୍ଦ୍ଦିଷ୍ଟ ଦୂରତା ରଖି ଚାଲିବା ଉଚିତ। ଆମେ ଦେବତାଙ୍କର ବିଗ୍ରହ ଅର୍ଥାତ୍ ଫଟୋ କିମ୍ବା ମୂର୍ତ୍ତି ଥିବା ସମୟରେ ଗୋମାତା, ଗାଈ ଗୋରୁ, ପୂଜ୍ୟ ଲୋକଙ୍କ ଠାରୁ ସବୁବେଳେ କିଛି ଦୂରତା ରକ୍ଷା କରି ଚାଲିବା ଉଚିତ। ଆମେ ସନ୍ଧ୍ୟା ସମୟରେ ଶୋଇବା ଉଚିତ ନୁହେଁ, ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। ପ୍ରତ୍ୟେକ ଜାତି ଓ ସମ୍ପ୍ରଦାୟ ପାଇଁ କେତେକ ନିୟମ ପାଳନ କରିବା ହିଁ ହେଉଛି ଶିଷ୍ଟାଚାର। ଆମେ ସମସ୍ତେ କିଛି ନିୟମ ମାନିବାକୁ ହିଁ ଶିଷ୍ଟାଚାର କୁହାଯାଏ। ସେହିପରି ପିତା, ପୁତ୍ର, ଭାଇ, ଭଉଣୀ ଆଦି ସମ୍ପର୍କୀୟମାନଙ୍କ ପାଇଁ ଯେଉଁ ପ୍ରକାର ଆଚରଣ ଅଛି, ତାକୁ ପାଳନ କରିବାକୁ ହିଁ ଶିଷ୍ଟାଚାର କୁହାଯାଏ। ଆମର ସମସ୍ତଙ୍କ ପ୍ରତି ଯେଉଁ ସବୁ ପ୍ରକାର ଆଚରଣ କରିବା ଉଚିତ, ସେସବୁକୁ ପାଳନ କରିବାକୁ ହିଁ ଶିଷ୍ଟାଚାର କୁହାଯାଏ। ଆଶା କରୁଛି ଆପଣମାନେ ଶିଷ୍ଟାଚାର ବିଷୟରେ ଭଲ ଭାବରେ ବୁଝିଥିବେ ଏବଂ ପାଳନ ମଧ୍ୟ କରିବେ।